ନରେନ୍ଦ୍ର ପ୍ରଧାନ ଚିଠି ଲେଖିଲେ, ସାଂସଦ ହିସାବରେ ବି ମଧ୍ୟ ଏ ମାଟିର ସନ୍ତାନ ମୁଁ ବି ମଧ୍ୟ ଚିଠି ଲେଖିଲି, ଆମ କଥାକୁ ଗୁରୁତ୍ୱ ଦେଲନି ଦଳନି ଦୁଃଖ ନାହିଁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିକୁ ପ୍ରତ୍ୟାଖ୍ୟାନ କରି କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କୁ ଯେଉଁ କୁଠାରଘାତ କରିଛି, ସେ ଅପମାନ ସୂଚକ ପ୍ରତିବାଦରେ କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇ ଜାରି ରହିବ। ଏ ମାଟିର ସନ୍ତାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ବେକାଦେ କରାଯାଇଛି।